ଆଜି ଆସି ପହଞ୍ଚିଲୁ ମା ଶାରଳା ମନ୍ଦିରରେ। ହ୍ୟାଲୋ ସଙ୍ଗାତ, ଆପଣ ମାନେ ତ ଜାଣିଛନ୍ତି ଆମ ଘରକୁ ବୁଲି ଆସିଛି ମୋ ସାଙ୍ଗ ରାନୀ ଆଉ ମନୀଷା। କାଲି ଆମେ ଯାଇଥିଲୁ ଗୋରେଖନାଥଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଦେଖିବା ପାଇଁ। ଆଜି ଏମାନେ ବାହାରିଛନ୍ତି ପଳେଇବେ। ବାବାଙ୍କୁ ଦର୍ଶନ କଲୁ, ମାଙ୍କୁ ଛାଡିକି କେମିତି ପଳେଇବୁ। ହଷ୍ଟେଲରେ ଥିଲା ବେଳେ ଆମେ ଯୁଆଡେ ବି ବାହାରକୁ ଯାଉ ମୁଁ ତାର ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ କରିଦିଏ। ତ ଆଜି ବି ତାର ଗୋଟେ ସୁନ୍ଦର ବେଣୀ ବନେଇଦେଲି। ତାପରେ ରେଡି ହେଇ ବାହାରି ପଡିଲୁ ଆମେ ଶାରଳା ମନ୍ଦିର। ଆମର ପ୍ଲାନ ଥିଲା ଯିବୁ ଲକ୍ଷ୍ମୀ ବସ ରେ, କିନ୍ତୁ ଆମେ ଗପା ଗପି କରି ରେଡି ହେଲା ବେଳକୁ ଲକ୍ଷ୍ମୀ ବସ ଆମକୁ ଛାଡିକି ପଳେଇଲା। ଶେଷରେ ବାପା ଭାଇଙ୍କ ସହାୟତାରେ ଆମେ ଆସି ମନ୍ଦିରରେ ପହଞ୍ଚି ମାଙ୍କର ଏବେ ଚାଲିଛି ଚାପ ଖେଳ। ମନ୍ଦିରର ଭିତର ବାହାର ଫୁଲରେ ବହୁତ ସୁନ୍ଦର ସଜା ହେଇଛି। ପୁଷ୍କରିଣୀରେ ପାଦ ଧୁଆ ଧୁଇ କରି ପ୍ରବେଶ କଲୁ ମନ୍ଦିର ଭିତରକୁ। ମାଙ୍କ କୃପାରେ ଆଜି ତାଙ୍କର ସୁନ୍ଦର ଦର୍ଶନଟିଏ ମିଳିଲା। ଆମେ ଏଇ ଜାଗାରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ବହୁତ ଗର୍ବ ମନେ କରୁ, କାରଣ ଆମ ପାଖରେ 2 ଜଣ ଲୋକ ଅଛନ୍ତି, ବାବା ଅଛନ୍ତି, ମା ବି ଅଛନ୍ତି। ମନ୍ଦିର ଭିତରେ ବହୁତ ଲୋକଙ୍କର ଘଟ ପୂଜା ବି ଚାଲିଥାଏ। ତାପରେ ଚାଲି ଆସିଲୁ ଚାପ ଖେଳ ଜାଗାକୁ। ଏମାନେ ଚାପ ଖେଳ ଆଉ ଦେଖିପାରିବେନି କାରଣ ବହୁ ଜୋରେ ଖରା ହେଲାଣି, ଘରକୁ ବି ଯିବେ। ତାପରେ ଗଲା ଆସିକି ଥଣ୍ଡା ଟିକେ ପିଆ ପିଇ କରି ତାଙ୍କୁ ଆସି ବସେଇଦେଲି ବସ ରେ। ସେମାନେ ଆସି ତାଙ୍କ ଘରକୁ ପଳେଇବେ। ତାପରେ ମୁଁ ପଳେଇ ଆସିଲି ଆମ ଘରକୁ। That's it for today guys, bye।